ବିପଦ ବଢ଼ାଇଲା ବଡ଼ ନଦୀ। ମହାନଦୀରେ ଆସୁଛି ବନ୍ୟା। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦକୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେଥିପାଇଁ ହୀରାକୁଦ ଜଳଭଣ୍ଡାରରେ 40ଟି ଗେଟ୍ ଖୋଲାଯାଇଛି। ମୁଣ୍ଡୁଳିରେ 10,50,000 କ୍ୟୁସେକ୍ ପ୍ରଭାବିତ ହୋଇପାରେ, ଫଳରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିବା କହିଛନ୍ତି ଏସ୍ଆର୍ସି। ସେଥିପାଇଁ ମହାନଦୀ କୂଳରେ ଥିବା ସବୁ ଜିଲ୍ଲାକୁ ସତର୍କିତ କରାଯାଇଛି। ଏହା ସହିତ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ମାନଙ୍କୁ ମଧ୍ୟ ପଠାଯାଇଛି। ମୁଣ୍ଡୁଳି ପାଖରେ ଅଲରେଡି 7,36,000 କ୍ୟୁସେକ୍ ଜଳ ପାଉଥିଲୁ ଏବଂ ବର୍ତ୍ତମାନ ତାହା ସେହି ମୁଣ୍ଡୁଳିରେ ବର୍ତ୍ତମାନ ଆମର ଜଳସ୍ତର ଅଛି ସେଇ 7,20,000 ପାଖାପାଖି ଅଛି। ମୁଣ୍ଡୁଳି ପାଖରେ ବର୍ତ୍ତମାନ 7,11,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦରୁ ବର୍ତ୍ତମାନ ଖବର ମିଳିଛି 32 ଗୋଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି, ଆଉ ଉପର ମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ 6,90,000 କ୍ୟୁସେକ୍ରୁ ଅଧିକ ଜଳ ପ୍ରବେଶ କରୁଛି। ହୀରାକୁଦ ପାଖରେ ମ୍ୟାକ୍ସିମମ୍ 8 ଲକ୍ଷ କ୍ୟୁସେକ୍ ଜଳ ଆମେ ରିସିଭ୍ କରିବୁ ଏବଂ ହୀରାକୁଦରୁ ଆମେ 6 ଲକ୍ଷ ଜଳ ଆମେ ତଳକୁ ତଳମୁଣ୍ଡକୁ ଛାଡ଼ିବୁ। ପର୍ଯ୍ୟାୟକ୍ରମେ ଆମେ 24ଟା ଗେଟ୍ ବର୍ତ୍ତମାନ ଖୋଲିଛୁ। 24ଟା ଗେଟ୍ରୁ ବର୍ତ୍ତମାନ 36ଟା ଗେଟ୍ ଯାଏ ଆମେ ଖୋଲିବୁ। ବର୍ତ୍ତମାନ ଲେବେଲ୍ ଅଛି 625 ଫୁଟ। ଆଜି ହୀରାକୁଦ ଜଳଭଣ୍ଡାର 36ଟା ଗେଟ୍ ଓପନ୍ ହୋଇଛି। ଆମର ସମ୍ବଲପୁର ଟାଉନ୍ ଏରିଆରେ ସେ ଉଦ୍ଭୃତ ଜଳ ନିଷ୍କାସନ ପାଇଁ ଆମର ପମ୍ପିଂ ଷ୍ଟେସନ୍ସକୁ ଚାଲୁ କରାଯାଇଛି। ତା ସାଥିରେ ଆମର ତଳିଆ ଅଞ୍ଚଳରେ ଆମର SMC ତରଫରୁ ଆମର ସବୁ ଅଫିସରମାନେ ଟିମ୍ମାନେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟେମ୍ପରେରି ଫ୍ଲଡ୍ ସେଲ୍ଟର୍ର ବି ପୁରା ରେଡିନେସ୍ ରଖାଯାଇଛି। ବୌଦ୍ଧଠାରେ ମହାନଦୀର ଜଳସ୍ତର ବିପଦ ସଂକେତ ପାର କରିଛି। ମହାନଦୀ କୁଳିଆ ଅଞ୍ଚଳରେ ସମ୍ଭାବ୍ୟ ବନ୍ୟାକୁ ନେଇ ଭୟର ବାତାବରଣ ଦେଖାଦେଇଛି। ବର୍ତ୍ତମାନ ତଳିଆ ଅଞ୍ଚଳରେ ବର୍ଷା ପାଣି ନିଷ୍କାସନ ହୋଇନପାରିବାରୁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ପାଣି ନିଷ୍କାସନ ପରେ ଚିନ୍ତାରେ ସୁବର୍ଣ୍ଣପୁରରେ ମହାନଦୀ କୁଳିଆ ଗାଁ ପିତାମହୁଲ ଗ୍ରାମ ପଞ୍ଚାୟତର ବାଉରୀ ଯୋଗ ବ୍ରିଜ୍ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଫଳରେ ଯାତାୟତ ସ୍ଥାନୀୟ ଅଞ୍ଚଳରେ ବାଧାପ୍ରାପ୍ତ ହୋଇଛି ଏବଂ ସୁବର୍ଣ୍ଣପୁରରୁ ରେଢ଼ାକୋଲକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଆସି ଯାଇ ହେଉନି, 5 ଫୁଟ ପାଣି ରାସ୍ତା ଉପରେ। ଆମର ଜମି ବାଡ଼ି ଯାହା ଯେମିତି ଅଛି ବି ସବୁ ପାଣି ଘେରରେ ରହିଛି, ବୁଡ଼ିକିନା ରହିଛି 100 ଏକର ଜମି। ଆମକୁ ପ୍ରଶାସନ କିଛି ସାହାଯ୍ୟ ଦେଉନାହିଁ କି ଦେଖି ବି ଆସୁନି। 2 ଦିନ ହେଲାଣି ବର୍ଷା ବେହାଲ କରିସାରିଲାଣି। ଆମ ଗାଁରେ କଚ୍ଚା ଘର, ସମସ୍ତଙ୍କର କା ଘରେ ଚୁଲି ଜଳିଥିବ ତ କିଏ ଘରୁ ବାହାରିକି ରହିଛି, ବର୍ଷା ପାଣି ପଶିକି ଘର ମାଡ଼ି ବସିବା ଉପରେ ରହିଲାଣି। 2 ଦିନ ହେଲାଣି ଆମେ ଖାଇବାକୁ ଠିକରେ ହେଉନି, ଘରେ ବି ଚୁଲି ଜଳିପାରୁନି। ମହାନଦୀରେ ଜଳସ୍ତର ବଢ଼ିବା ପରେ କଟକ ମହାନଦୀ ଓ କାଠଯୋଡ଼ି ଉପକୂଳ ଅଞ୍ଚଳରେ ପ୍ରବେଶ କରିଛି ବନ୍ୟା ଜଳ। କଟକର ୱାର୍ଡ ନମ୍ବର 54 ଏବଂ 55, କହ୍ନେପୁର, ବଦିମୂଳ ଓ କାଠଯୋଡ଼ି ବସ୍ତି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଗୋଟିଏ କି ଦୁଇଟି ନୁହେଁ, ଶତାଧିକ ଘର ଏବେ ବନ୍ୟା ଜଳ ଘେର ଭିତରେ। ଉଦ୍ଧାର ପାଇଁ ପହଞ୍ଚିଛନ୍ତି ଅଗ୍ନିଶମ ଓ ଓଡ୍ରାଫ ଟିମ୍। କହ୍ନେପୁର ସହିତ ବଦିମୂଳ ଓ କାଠଯୋଡ଼ି ବସ୍ତି ଅଞ୍ଚଳରେ ବନ୍ୟା ଜଳ ଘେରରେ ରହିଛନ୍ତି ଲୋକେ। ମହାନଦୀରେ ପାଣି ଫୁଲିବା ପରେ ମୁଣ୍ଡୁଳି ପରେ କାଠଯୋଡ଼ି ଓ ଜୋବ୍ରା ମହାନଦୀ ଅଞ୍ଚଳରେ ବି ଜଳସ୍ତର ବୃଦ୍ଧି ପାଇଛି। ମୁଣ୍ଡୁଳି ଦେଇ 7,25,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ନରାଜ ଦେଇ କାଠଯୋଡ଼ିକୁ 3,63,962 କ୍ୟୁସେକ୍, ଜୋବ୍ରା ଦେଇ ମହାନଦୀକୁ 3,74,268 କ୍ୟୁସେକ୍ ବନ୍ୟା ଜଳ ପ୍ରଭାବିତ ହେଉଛି। ହଠାତ୍ ପାଣି ପଳେଇ ଆସିଲା ପରେ ରାସ୍ତାରେ 5-6 ଫୁଟ ଉଚ୍ଚର ପାଣି ହେଇଯାଉଛି, ତେଣୁ ପ୍ରତିବର୍ଷ ଆମେ ଏଇ ବନ୍ୟା ଜମିରେ ଆମେ ବହୁତ ହଇରାଣର ସମ୍ମୁଖୀନ ହେଉଛୁ। ଯେଉଁ ପ୍ରତିବର୍ଷ ଅସୁବିଧାରେ ସମ୍ମୁଖୀନ ହେଉଛୁ, ତ ଚାହୁଁଛୁ ଆମେ କେମିତି ପ୍ରଶାସନ ତରଫରୁ ଏସବୁ ଜିନିଷ ଯେମିତି ପୁନର୍ବାର ନ ହୁଏ, ତ ସେଥିପାଇଁ ଆମେ ପଥର ପ୍ୟାକିଂ ଗୁଡ଼ାକ 2 ସାଇଡ଼ରେ ପଥର ପ୍ୟାକିଂ ହେଇଯିବା ଦରକାର, ଆଉ ରାସ୍ତା ଟିକେ ଉଚ୍ଚା ଦରକାର। ଜଳବନ୍ଦୀ ସମସ୍ୟା ଆସିଥିଲା ବୋଲି ଖବର ପାଇଥିଲୁ ଏବଂ ସେଥିପାଇଁ ଓଡ୍ରାଫ ଆଉ ଆମର ଫାୟାର ବ୍ରିଗେଡ୍ର ଲୋକମାନେ କାମ କଲେ। ଏମ୍ସି କମିଶନରଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ସେ ବିଭିନ୍ନ ବୁଲି ଯେଉଁ ଜାଗାରେ ସମସ୍ୟା ହେବାର ସମ୍ଭାବନା ଅଛି ତାକୁ ସେଠୁ ଦରକାର ପଡ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ। ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ଆସନ୍ତା 36 ଘଣ୍ଟାରେ କଟକ ମୁଣ୍ଡୁଳି ନିକଟରେ ପହଞ୍ଚିବ, ସେଥିପାଇଁ ସବୁ ନଦୀକୁଳିଆ ଲୋକଙ୍କୁ ସତର୍କିତ କରିଛି ପ୍ରଶାସନ। କଟକ ସହ ଅନ୍ୟ ଶାଖା ନଦୀଗୁଡ଼ିକ ଫୁଲୁଥିବାରୁ ସେ ସବୁ ଅଞ୍ଚଳରେ ସତର୍କତା ଅବଲମ୍ବନ କରାଯାଇଛି। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।